ତୁ ମୁଁ ଅଛି କଣ୍ଟାପାଳି ପୂର୍ବ ସବର ବ୍ଲକ କମନା ଜିଲ୍ଲା ନୂଆପଡ଼ା ଅଛି। ଏବେ ବର୍ତ୍ତମାନ ଗୋଟିଏ କୁକୁଡ଼ାରେ 4ଟା ଗୋଡ଼ ଅଛି। ମୁଁ ବର୍ତ୍ତମାନ ଦେଖୁଛି ଆପଣ ଏବେ ବର୍ତ୍ତମାନ ଲାଇଭ୍ ଦେଖୁଛି ଆଜ୍ଞା। ଦେଖନ୍ତୁ ଏ 4ଟି ଗୋଡ଼ ଅଛି। ମୁଁ ରଖୁଛି ବର୍ତ୍ତମାନ ମୁଁ ପଶିବି ଆଜ୍ଞା। ଦେଖନ୍ତୁ ଓଡ଼ିଶା ବାସୀ ଦେଖନ୍ତୁ ମୁଁ କହୁଛି 4 ଗୋଡ଼ ଅଛି। ଏବେ ଦେଖନ୍ତୁ ଦେଖନ୍ତୁ ଆଜ୍ଞା କୁକୁଡ଼ାର 2ଟା ଗୋଡ଼ ଅଛି। ବର୍ତ୍ତମାନ 4 ଗୋଡ଼ ଅଛି। ଆମ ଓଡ଼ିଶାରେ ବର୍ତ୍ତମାନ ଏବେ 2025-24ରେ କିନି 4 ଗୋଡ଼ ମିଳିଛି। ବହୁତ କଷ୍ଟରେ ମୁଁ ଆଣିଛି। ଦେଖନ୍ତୁ ଏ 4 ଗୋଡ଼ ଦେଖନ୍ତୁ ଆଜ୍ଞା ଗ୍ରାମ କଣ୍ଟାପାଳି ଏବେ ଦେଖନ୍ତୁ।